ଏଜେଣ୍ଡାରେ ବିଜେଡିରେ ବିଦ୍ରୋହ। ପ୍ରଥମେ ବବିଙ୍କୁ ବିରୋଧ, ଆଉ ଏବେ ରାଜେନ୍ଦ୍ର ଛତ୍ରିଆଙ୍କୁ ବିରୋଧ। ବିଧାନସଭା ପ୍ରାର୍ଥୀ ବଦଳାଇବା ପାଇଁ ଜୋର ଧରିଲା ଦାବି। ଫସିଗଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓର ବବି ବାବୁ। ବବିଙ୍କୁ କର୍ମୀଙ୍କ ପ୍ରଶ୍ନ, କାହା ଇସାରାରେ ପ୍ରାର୍ଥୀ ଦେଇଛ? 35,000 ଅଧିକ ଭୋଟରେ ହାରିବେ ରାଜେନ୍ଦ୍ର ଛତ୍ରିଆ। ନଜର ପକାନ୍ତୁ ଏହି ମେଳି ଉପରେ। ମେଳି ବାନ୍ଧିଛନ୍ତି ବିଜେଡିର କାର୍ଯ୍ୟକର୍ତ୍ତା, ଯେଉଁଥିରେ ଅଛନ୍ତି ତୃଣମୂଳ ସ୍ତରର ସଂଗଠକ ଏବଂ ପଞ୍ଚାୟତ ସ୍ତରର ପ୍ରତିନିଧି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ରାଜେନ୍ଦ୍ର ଛତ୍ରିଆଙ୍କୁ କାହିଁକି ବିଧାନସଭାରେ ପ୍ରାର୍ଥୀ କରାଯାଇଛି? କେବଳ କର୍ମୀମାନେ ପ୍ରଶ୍ନ କରିନାହାନ୍ତି, ବରଂ ତୁରନ୍ତ ପ୍ରାର୍ଥୀ ବଦଳାଇବା ପାଇଁ ଦାବି କରିଛନ୍ତି। ଏପରିକି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଗତକାଲି ବିରୋଧ କରାଯାଇଥିବା ବେଳେ ଆଜି ନେତା ଏବଂ କର୍ମୀମାନେ ସିଧା ସିଧା ରାଜେନ୍ଦ୍ର ଛତ୍ରିଆ ଗୋ ବ୍ୟାକ୍ ନାରା ଦେଇଛନ୍ତି। ଆଉ ମେଳି ବାନ୍ଧିଥିବା ବିଜେଡିର ନେତାମାନେ କୁଚିଣ୍ଡା ବିଧାୟକ କିଶୋର ନାୟକ ଏବଂ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ ବୋଲି କୁହାଯାଉଛି। ରାଜେନ୍ଦ୍ର ଛତ୍ରିଆ ସେଟା ଜିତିବାର ବାଗି ଆମକୁ ଆର ନାହିଁ ବିଶ୍ୱାସ। ଏଇ ପ୍ରକାର ଯେନ୍ ପ୍ରକାର ମନୋଭାବ ଲୋକଙ୍କର ମନ ଭିତରେ ଭରିଗଲା, ବିଗତ ଦିନରେ ସେ 5 ବର୍ଷ କଂଗ୍ରେସରୁ ଏମେଲେ ଥିଲେ, ତାଙ୍କର କର୍ମୀ କହୁଥିଲେ ଆର ଆମେ ଶୁଣିଥିଲୁ। କାଣ ଶୁଣିଥିଲୁ? ସେ ପରେ ଫୋନ ନେଉ ତାଙ୍କେ ଏମିତି କର୍ମୀ ହାତ ଘଣ୍ଟିଆ 3-4-5 ଲୋକ ନେଇକରି ସେ ଗୋଟେ କାର୍ଯ୍ୟକ୍ରମ ଚଲେଇଥିଲେ। ତେଣୁକରି ସେ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ ସେକେଣ୍ଡ ଟାଇମ। ତ ସେ ଟାଇପର ଲୋକ ଆଣିକରି ବିଜେଡିର ଗୋଟେ ସିଟ୍ ହରାଲା ବାଗି ଲାଗୁଛି, ଅନୁତାପ କରାହଉଛି। 2019 ସାଲେ ଯେତେବେଳେ କିଶୋର ନାୟକଙ୍କୁ ଅଣା ହେଲା ବିଜେପି ଦଳରୁ, ଏ ପ୍ରକାର ବିରୋଧ କେନ୍ସି ଜାଗାରେ ରାଜେନ୍ଦ୍ର ଛତ୍ରିଆ କେନ୍ସି ହିସାବରେ ଗ୍ରହଣ କରି ନାଇଁ ପାରୁ। ଯଦି ବାଧ୍ୟ ହେଉଛି ରାଜେନ୍ଦ୍ର ଛତ୍ରିଆ ଏଇ ଜାଗାରେ ଇଲେକ୍ସନ ଯଦି ଲଢ଼ିଲେ, ବେଲେ ଆମେ ସାମୁହିକ ଭାବେ 4-5 ପଞ୍ଚାୟତର ଯେତେ ବିଜୁ ଜନତା ଦଳ କର୍ମୀ ଅଛୁ ସବୁ ଇସ୍ତଫା ଦେବା ଲାଗି ବାଧ୍ୟ ହେଲୁ। କୁଚିଣ୍ଡାରେ ଥିବା ସମସ୍ତ 56 ପଞ୍ଚାୟତରେ ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏପରିକି ସମୂହ ଇସ୍ତଫା ଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି କର୍ମୀମାନେ। ଆଉ ଯାହାକୁ ନେଇ ଏବେ ଅକଳରେ ପଡ଼ିଯାଇଛନ୍ତି ଖୋଦ୍ ବିଜେଡି ମୁଖିଆଙ୍କ ସମେତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଖୋଦ୍ ବବି ବାବୁ ଲୋକଙ୍କ ରୋଷର ଶିକାର ହେଉଛନ୍ତି। ଆଉ ଏବେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ବିରୋଧ, ଯାହା ଏବେ କୁଚିଣ୍ଡା ବିଜେଡିକୁ ଅକଳରେ ପକାଇଛି। ଯେଉଁ ଲୋକଟା କର୍ମୀର ସଂଗଠନ ଜାଣିନାହିଁ, ଲୋକଙ୍କ ପାଖକୁ ଯାଇନାହିଁ, ସେଟା ପ୍ରୋବ୍ଲେମ ହବ, ଅଟୋମେଟିକ ହେବ ସେଟା। ସେ ତାକୁ 5 ବର୍ଷ କେହି ଦେଖିନାହାନ୍ତି କହୁଛନ୍ତି ଲୋକେ, ଲୋକଙ୍କ ଯେତେବେଳେ ଏମଏଲଏ ଥିଲା ସମୟରେ ସେ ପାଖକୁ ବି ଯାଇନାହାନ୍ତି, ହଁ ଦୁଃଖ ସୁଖରେ ଠିଆ ହେଇନାହାନ୍ତି, ସେଟା କର୍ମୀଙ୍କ ମନରେ କିଛି ବାଧୁଛି। ଛତ୍ରିଆ ଆଜ୍ଞାକୁ ଅଣାଯାଇଛି, ଟିକେଟ୍ଟା ଦିଆଯାଇଛି, ତାଙ୍କର ସଂଗଠନ ନାଇଁ। ଦେଖୁଥିଲି ଟିକେ ପୂର୍ବରୁ ଜଣେ ବକ୍ତା କହୁଥିଲେ ଚକଲିଆ ବାହାଲ ପଞ୍ଚାୟତର ଯେନ୍ ଲୋକମାନେ ଯାଇଥିଲେ ସେମାନେ କହୁଥିଲେ ଯେ ଚକଲିଆ ପଞ୍ଚାୟତ କେନ୍ଟା ଯେ ମୁଇଁ ନେଇ ଜାନି, ଆମର କନଷ୍ଟିଚୁଏନ୍ସିରେ କୁଚିଣ୍ଡା କନଷ୍ଟିଚୁଏନ୍ସିରେ 56 ପଞ୍ଚାୟତ ଅଛି, ମାତ୍ର 56 ପଞ୍ଚାୟତ ଗୋଟେ ଏନ୍ଏସ୍ସିକେ, ଗୋଟେ ଏନ୍ଏସ୍ସିକେ ନେଇକିରି ଇଟା କୁଚିଣ୍ଡା କନଷ୍ଟିଚୁଏନ୍ସିଟା ଗଠିତ ଅଛି। 56 ପଞ୍ଚାୟତ ଭିତରୁ ଗୋଟେ ପଞ୍ଚାୟତ ଯଦି ଗୋଟେ ଏମ୍ଏଲ୍ଏ ପ୍ରାର୍ଥୀ ନାଇଁ ଦେଖି କିମ୍ବା ଏମ୍ଏଲ୍ଏ ହେଲା ପରେ ନାଇଁ ଦେଖି, ଧନ୍ୟ ସେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଏ ଜାଗାରେ ଆମର ପରିବାର ଭିତରେ କୌଣସି ଗୋଟେ ନେତାକେ ଆମେ ଚାହୁଁଥିଲୁ, କିନ୍ତୁ ଏ ଜାଗାରେ ଗୋଟେ ଆମଦାନୀ ନେତା କଂଗ୍ରେସରୁ ଆସିକରି ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍ ଦିଆହେଇଛେ, ଯେନ୍ଟାକି ତାଙ୍କର କୌଣସି ଜାଗାରେ କୌଣସି ଏରିଆରେ କୌଣସି ୱାର୍ଡରେ ତାଙ୍କର ସଂଗଠନ ନାଇଁନ, ଆଉ ଆମେ ତାଙ୍କୁ ବିରୋଧ କରୁଛୁ। ଗୋଟିଏ ପଟେ ଚାଷୀ ସମସ୍ୟା, ଆଦିବାସୀଙ୍କ ହକ୍ ମିଳୁନଥିବା, ଲୋକଙ୍କୁ ପିଇବା ପାଣି ମିଳୁନଥିବା, ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନଥିବା, ଡାକ୍ତରଖାନାରେ ଡାକ୍ତର ନଥିବା ଆଦି ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ବିଜେଡିକୁ ଅକଳରେ ପକାଇଥିବା ବେଳେ ଏବେ ନିଜ ଦଳରୁ ପ୍ରାର୍ଥୀମାନଙ୍କୁ ଖୋଲାଖୋଲି ବିରୋଧ ହେବାକୁ ନେଇ ଅଡୁଆରେ ପଡ଼ିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।